ଆସିବ। ଗୁଲୁ ଘଷି ଦେ। ଗୁଲୁ ବାବା ଘଷି ଦେ। ହଁ ହଁ ଏଇଠି ବାପା ଶୋଇଛନ୍ତି। ଯା ଘଷି ଦେବୁ ଯା ଘଷି ଦେବୁ ଯା ଘଷି ଦେବୁ ଯା ଯା ଘଷି ଦିଏ ହଁ ମଝିରେ ବସ। ହଁ ଆଣ୍ଠେଇ ପଡ଼ି ଘଷି ଦେ। ହଁ ଘଷି ଦେ ଘଷି ଦେ। ହଁ ଘଷି ଦେ ଟିକେ। ହଁ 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 ଭଲି ଘଷି ଦେ। ହଁ ଦି ହାତରେ ଟିକେ ଚକୁଡ଼ି ଘଷି ଦେ। ହଲି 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 ଘଷି ଦେ। ହଁ ଆଣ୍ଠେଇ ପଡ଼। ହଁ ଶୋଇ ପଡ଼ିଛି କରିଦେଲାଣି। ହଁ ନା ତୁ ବସିକି ଘଷି ଦେ। ହଁ ବାସ୍ ଗୁଡ଼ ଟିକେ ମାଲିସ କରିଦେ। ହଁ ତୋ ବାପାଙ୍କ ଦୁଃଖ ପଳେଇଲା ଆଉ କଣ ଦୁଃଖ ରହିବ କଷ୍ଟ ଦୁଃଖ ସବୁ ପଳେଇଲା ନା ଗୁଲୁ। ଆଉ ହଁ ସେପଟ ଗୋଡ଼ ଟିକେ କରିଦେ ସେପଟ ଗୋଡ଼। ହଁ ଟିକେ ବାପାଙ୍କ ଗୋଡ଼ ମାଲିସ କରିଦେ। ଆଉ ବାପାଙ୍କ ମୁଣ୍ଡ ଟିକେ ଚିପି ଦେବେନି ଯା। ମୁଣ୍ଡ ଟିକେ ଚିପି ଦେ। ଚିପି ଦେ ଭଲି ଚିପି ଦେ। ଟିକେ ମୁଣ୍ଡ ଟିକେ ଘଷି ଦେ ମୁଣ୍ଡ ବିନ୍ଧେ ଘଷି ଦିଅନ୍ତି ଟିକେ ମୁଣ୍ଡ ଘଷି ଦେ। ମୁଣ୍ଡ ଟିକେ ଘଷି ଦେ। ଚୁଟି ଟିକେ ଚିପି ଦେ ଚୁଟି। ଟିକେ ମେକଅପ୍ ସଜ କରିଦେ ଟିକେ। ଟିକେ ପାଉଡ଼ର ଲଗେଇଦିଏ ଗେଲ ଟିକେ କରିଦେ ବାପାଙ୍କୁ କରିଦେ ବାପାଙ୍କୁ ଟିକେ ଗେଲ କରିଦେ। ଦାଢ଼ି ଫୁଟି ପଡ଼ୁଛି ତମେ ଜାଣିବ ନା ଦାଢ଼ି ଫୁଟି ମୁଣ୍ଡ ଟିକେ କରିଦେ। ଏଇ ଟିକେ ଗେଲ କରିଦେ। ଲିପଷ୍ଟିକ୍ ଲଗେଇ ଦେଉଛି।